ସୁନା ବଜାରରେ ନିଆଁ ଜଳୁଛି। ପ୍ରତିଦିନ ନୂଆ ରେକର୍ଡ କରୁଛି ସୁନା ଦର। ଆଉ ଏହାରି ଭିତରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ, ନୂଆ ନୂଆ କାହାଣୀ। ଏକ ବିଦେଶୀ ଇନଭେଷ୍ଟମେଣ୍ଟ ବ୍ୟାଙ୍କ ଗୋଲ୍ଡମାନ ସାଚସ୍ କହିଲାଣି ଯେ ଆଗକୁ ଭାରତରେ ପ୍ରତି 10 ଗ୍ରାମ ସୁନାର ଦାମ ହେବ 1,30,000 ଟଙ୍କା। ବିବାହ ବ୍ରତ ହେଉ କି ଏକୋଇଶିଆ ବା ଅନ୍ୟ ପର୍ବପର୍ବାଣୀ, ଭାରତରେ ସୁନା ନ କିଣିଲେ ନ ଚଳେ। କିନ୍ତୁ ଯେମିତି ଦାମ ବଢ଼ୁଛି, ସାଧାରଣ ଲୋକଙ୍କ ପାଇଁ ସୁନା ସ୍ୱପ୍ନ ପାଲଟିଲାଣି। ସେପଟେ କିଛି ଦିନ ତଳେ ଜଣେ ବଜାର ବିଶେଷଜ୍ଞ ସୁନାର ଦାମ 40% କମିଯିବ ବୋଲି କହିବା ପରେ ସାରା ଦୁନିଆରେ ଚହଳ ସୃଷ୍ଟି ହୋଇଥିଲା। ପ୍ରକୃତରେ ସୁନାର ଭବିଷ୍ୟତ କ'ଣ? ଆଗକୁ ସୁନାର ଦର ବଢ଼ିବ ନା କମିବ? ଏସବୁ ବିଷୟରେ ଆପଣ ନିଶ୍ଚୟ ଜାଣିବାକୁ ଚାହୁଁଥିବେ। ନମସ୍କାର, ଆପଣଙ୍କୁ ଖବରକାରକୁ ସ୍ୱାଗତ। ମୁଁ ଅଶୋକ।